ସାକାର ହେଲା ଭାରତର 125 ବର୍ଷର ସ୍ୱପ୍ନ। ଦୌଡ଼କୁଦରେ ସ୍ୱର୍ଣ୍ଣପଦକ ଜିତିଲେ ନୀରଜ ଚୋପ୍ରା। ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି ଜାଭେଲିନ୍ ଫିଙ୍ଗରେ ନୀରଜ ଚୋପ୍ରା। 125 ବର୍ଷରୁ ଅଧିକ ହେବ ଦୌଡ଼କୁଦରେ ଭାରତକୁ ପଦକଟିଏ ବି ମିଳିନଥିଲା, ହେଲେ ଆଜି ଦୌଡ଼କୁଦରେ ସ୍ୱର୍ଣ୍ଣପଦକ ଜିତି ସମସ୍ତ ଭାରତୀୟକୁ ଗର୍ବିତ କରିଛନ୍ତି ଜାଭେଲିନ୍ ଫିଙ୍ଗରେ ନୀରଜ ଚୋପ୍ରା। 1920ରେ ଭାରତ ପ୍ରଥମ ଥର ବେଲଜିୟମରେ ଆୟୋଜିତ ସମର ଅଲମ୍ପିକରେ ଭାଗ ନେଇଥିଲା। 5 ଜଣିଆ ଦଳରେ ଟ୍ରାକ୍ ଓ ଫିଲ୍ଡରେ 3 ଓ କୁସ୍ତିରେ 2 ଜଣ ଖେଳିଥିଲେ, ହେଲେ ସେଇଦିନଠୁ ଏପର୍ଯ୍ୟନ୍ତ ଟ୍ରାକ୍ ଓ ଫିଲ୍ଡରେ ଭାରତର ପଦକ ଖାତା ରହିଥିଲା ଖାଲି ରହିଥିଲା। କିନ୍ତୁ ଆଜି ଜାଭେଲିନ୍ ଥ୍ରୋ ଫାଇନାଲରେ ମୋଟ 12 ଜଣ ଜାଭେଲିନ୍ ଫିଙ୍ଗାଳି ଭାଗ ନେଇଥିଲେ, ଯେଉଁଥିରେ ପ୍ରତି ଖେଳାଳିଙ୍କୁ ଏକାଧିକ ଥର ଜାଭେଲିନ୍ ଫିଙ୍ଗିବାକୁ ଦିଆଯାଇଥିଲା। ଭାରତୀୟ ଖେଳାଳି ନୀରଜ ଚୋପ୍ରା ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରିଥିଲା ଓ ନିଜର ପ୍ରଥମ ପ୍ରୟାସରେ ସେ 87.03 ମିଟର ଫିଙ୍ଗିଥିଲେ। ଏହାପରେ ଦ୍ୱିତୀୟ ପ୍ରୟାସରେ ସେ 87.58 ମିଟର ଫିଙ୍ଗିଥିଲେ, ଯାହା ଆଜି ତାଙ୍କୁ ମେଡାଲ ଜିତିବାରେ ବେଶ ସହାୟକ ହୋଇଥିଲା। ଏହାପରେ ଆଉ କୌଣସି ଖେଳାଳି ତାଙ୍କର ଏହି ଥ୍ରୋକୁ ପାର କରିପାରିନଥିଲା ଓ ନୀରଜ ଚୋପ୍ରା ଦେଶର ପ୍ରଥମ ଖେଳାଳି ଭାବେ ଟୋକିଓ ଅଲମ୍ପିକ୍ସରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ତେବେ ନୀରଜଙ୍କ ପଦକ ମିଳିଥିଲେ ମଧ୍ୟ ପାକିସ୍ତାନ ଜାଭେଲିନ୍ ଫିଙ୍ଗାଳି ଅର୍ଶଦ ନଦିମ୍ଙ୍କୁ ଖାଲି ହାତରେ ଯିବାକୁ ପଡ଼ିଛି। ନୀରଜଙ୍କର ଏଭଳି ଐତିହାସିକ ବିଜୟ ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ଆମେ କହିପାରିବା ଭାରତକୁ 125 ବର୍ଷ ପରେ ହିଁ ସ୍ୱର୍ଣ୍ଣପଦକ ମିଳିଛି, ଯାହା ଭାରତ ପାଇଁ ବହୁତ ଗର୍ବ କଥା ଆମେ କହିପାରିବା। ତ ଯେଉଁଟା ନୀରଜ ସେହି ସ୍ୱପ୍ନକୁ ପୂରଣ କରିଛନ୍ତି ଭାରତର, ତ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ବେଷ୍ଟ ୱିଶେସ୍ ତ କହିପାରିବା, କଂଗ୍ରାଚୁଲେସନ୍ ହିଁ ଜଣାଇବେ ନିଶ୍ଚିତ। ତ ତାହା ସହିତ ନୀରଜ ଚୋପ୍ରା ଆହୁରି ମଧ୍ୟ ଆଗକୁ ଯାଆନ୍ତୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କାମନା। ତ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।